ଉମୁରି ହାଇସ୍କୁଲ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା, ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସାର୍ଟିଫିକେଟ ଓ ପୂଜା ଚାନ୍ଦା ବାବଦକୁ ଟଙ୍କା ମାଗୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। କୋରାପୁଟ ବ୍ଲକ ଉମୁରି ସରକାରୀ ଉଚ୍ଚ ବିଦ୍ୟାଳୟରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି, ଯାହାଫଳରେ ଆଜି ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଇ ଧାରଣା ଦେଇଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଏନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ତଦନ୍ତ ମଧ୍ୟ ହୋଇଥିଲା, ହେଲେ ତଦନ୍ତକୁ ମାସେ ପୂରିନଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିବାରୁ ସରପଞ୍ଚଙ୍କ ସହ ଗ୍ରାମବାସୀମାନେ ଆଜି ସକାଳୁ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି, ଫଳରେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ସ୍କୁଲ ସାମ୍ନାରେ ଠିଆ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ସହ ସ୍କୁଲରେ ତାଲା ଝୁଲିବ ବୋଲି କହିଛନ୍ତି ଗ୍ରାମବାସୀ। ପୂର୍ବତନ ସରପଞ୍ଚ ଉମୁରି ଗ୍ରାମ ପଞ୍ଚାୟତ, ଆଜି କ'ଣ ପାଇଁ ଆପଣ ସ୍କୁଲରେ ତାଲା ମାରିଛନ୍ତି? ଦେଖନ୍ତୁ, ଆଜିକୁ ଦୀର୍ଘ ମାସେ ହେଲା ହାଇସ୍କୁଲରେ ଦୁର୍ନୀତି ଦୁର୍ନୀତି ତଥା ଆଦିବାସୀ ହରିଜନକୁ ଯେଉଁଟା ନିୟମ ନାହିଁ, ଗଭର୍ଣ୍ଣମେଣ୍ଟର କୌଣସି ନିୟମ ନଥାଇ ମଧ୍ୟ ସରକାରୀ ହାଇସ୍କୁଲରେ 450 ଟଙ୍କା ଲେଖା ଜଏନିଂ ଫିଜ୍ ଏବଂ ସ୍କୁଲ ଚାନ୍ଦା, ଗଣେଶ ପୂଜା ଚାନ୍ଦା, ଅନ୍ୟାନ୍ୟ ବାବଦରେ 450 ଟଙ୍କା ଲେଖା କଲେକ୍ସନ୍ କରିଛନ୍ତି ତା ପ୍ରଧାନ ଶିକ୍ଷୟିତ୍ରୀ, ଉମୁରି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆ ବିରୋଧରେ ଗତ 5 ତାରିଖ ସେପ୍ଟେମ୍ବର 5 ତାରିଖ ଗୁରୁଦିବସ ଦିନ ଆମେ ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସରେ ଯାଇକିରି ଆମେ ମିଶିକିରି ଗୋଟେ ଅଭିଯୋଗ ଦେଲୁ। ଜିଲ୍ଲାପାଳ DWଙ୍କୁ ଇନକ୍ୱାରି ପାଇଁ ପଠାଇଲେ, ଇନକ୍ୱାରି ମଧ୍ୟ କରିକିରି ଦୀର୍ଘ ଦିନ ବିତିଗଲାଣି, ମାସେ ଉପରେ ହୋଇଗଲା, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇକିରି ସ୍କୁଲରେ ତାଲା ପକାଇକିରି ବସିଛୁ, ଆମେ ଗ୍ରାମବାସୀ ଅଭିଭାବକ ସମସ୍ତେ ତାଲା ପକାଇ ବସିଛୁ। କେତେ ଦିନ ଚାଲିବ ଆପଣଙ୍କର ଏଇଟା? ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ଆସିକିରି ଆମ ସାଙ୍ଗରେ ଆଲୋଚନା କରିବ ନାହିଁ, ତାକୁ ଯେତେ ଦିନ ଯାଏଁ ବିଦାୟ କରା ନଯାଏ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦାୟ ନ କରିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସିବୁ। ନାଇଁ, DW ଆସିଥିଲେ, ତଦନ୍ତ କଲେ, DWଙ୍କ ସମ୍ମୁଖରେ ମଧ୍ୟ ସେ ସ୍ୱୀକାର କଲେ, ମୁଇଁ 450 ଟଙ୍କା ଲେଖା କଲେକ୍ସନ୍ କରିଛି, 80% ପିଲାକୁ 250 ଲେଖା ରିଟର୍ଣ୍ଣ କରିଛି, 150 ଲେଖା ଅନ୍ୟାନ୍ୟ ଚାନ୍ଦା ବାବଦରେ ନେଇଛି ବୋଲି ହାତ ରିସିଟ୍ ମଧ୍ୟ 150 ଟଙ୍କାରେ ଦେଇଛନ୍ତି ଏବଂ 50 ଟଙ୍କାର ହିସାବଟା ଦେଇନାହାନ୍ତି। ଆପଣ କ'ଣ ଚାହୁଁଛନ୍ତି? ନାଇଁ, ଆମେ ଯେଉଁ ପର୍ଯ୍ୟନ୍ତ ତାର ସମାଧାନ ନ ହେବ, ତାକୁ ବଦଳି କରା ନଯିବ, କି ଏଠୁ ବିଦାୟ ନ କରିବା ପର୍ଯ୍ୟନ୍ତ, କାର୍ଯ୍ୟାନୁଷ୍ଠାନ ନ ନେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଠି ବନ୍ଦ ରଖିବୁ, ତାଲା ପକାଇ ବନ୍ଦ ରଖିବୁ।